ଖଇରାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଖଇରା ହାଇସ୍କୁଲ ପଡ଼ିଆରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଖେଳ ଅନୁଷ୍ଠିତ କରାଯାଇଛି। 15 ଜଣ ଖେଳାଳିଙ୍କୁ ବ୍ଲକ ସ୍ତରୀୟ ଖେଳିବାକୁ ବଛାଯାଇଛି। ଏଥିରେ ଖଇରା ପଞ୍ଚାୟତ ସରପଞ୍ଚ କୈଳାସ ଚନ୍ଦ୍ର ଦଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ତଥା ସାଙ୍ଗେ ସମିତି ସଭ୍ୟ ପ୍ରତିନିଧି ମଙ୍ଗଲ ସିଂ ମାଝୀ, ଟିକେରାମ ମାଝୀ, ଲିଙ୍ଗରାମ ମାଝୀ, ଜଗତରାମ ଦଣ୍ଡସେନା, ଦିଲ୍ଲୀପ ପ୍ରଭାର ପ୍ରମୁଖ ମଞ୍ଚାସୀନ ଥାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୋଟ 5ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳ ଖଇରା ଓ ଶୁକଲପୁର ମଧ୍ୟରେ ହୋଇଥିଲା ବେଳେ ଖଇରା ଦଳ ବିଜୟୀ ହୋଇଥିଲା। ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରାଯାଇଛି। ମହେନ୍ଦ୍ର ବାଗ ମଞ୍ଚ ପରିଚାଳନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଡ଼େନରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି।